ପିଲାମାନେ ଆଜି ଆମେ ଇତିହାସର ନବମ ଶ୍ରେଣୀ ଇତିହାସର ଏସିଆରେ ଉପନିବେଶ ସ୍ଥାପନ ଆଉ ଭାରତରେ ଉପନିବେଶ ଏ ବିଷୟରେ ଆଲୋଚନା କରିବା। 1498ରେ ଭାରତକୁ ଜଳପଥ ଆବିଷ୍କୃତ ହୋଇଥିଲା। ପର୍ତ୍ତୁଗୀଜ ନାବିକ ଭାସ୍କୋ ଡା ଗାମା ପ୍ରଥମେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନ୍ ଠାରୁ 4ଟି ଜାହାଜ ସହିତ ସେ ଜଳଯାତ୍ରା ଆରମ୍ଭ କରିଥିଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ସେ ଉତ୍ତମ ସାମନ୍ତ ରୂପରେ ପହଞ୍ଚିଥିଲେ। ସେଠାରେ ଉତ୍ତର ଦିଗରେ ଗତି କରି ଜଣେ ଆରବ ନାବିକଙ୍କ ସହାୟତାରେ ସେ ଭାରତ ମହାସାଗର ଯାତ୍ରା କରିଥିଲେ। ଦୀର୍ଘ ଦିନର ଯାତ୍ରା ପରେ ସେ 1498 ମେ 20 ତାରିଖରେ ଭାରତର ମାଲବାର ଉପକୂଳ କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ। ଏହା ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କରିଥିଲା। ଏହାପରେ ୟୁରୋପୀୟମାନେ ଭାରତକୁ ସହଜରେ ଆସିପାରିଥିଲେ ଏବଂ ସେମାନଙ୍କର ବେପାର ବୃଦ୍ଧି କରିପାରିଥିଲେ। ଡଚ୍ ହଲାଣ୍ଡର ଆଦିବାସୀମାନଙ୍କୁ ଡଚ୍ କୁହାଯାଏ। ଡେନ୍ ହେଉଛି ଡେନମାର୍କର ଆଦିବାସୀ, ଫରାସୀ ହେଉଛି ଫ୍ରାନ୍ସର ଆଦିବାସୀ। ଆଉ ଇଂରେଜମାନେ ଏସବୁ ଭାରତକୁ ଉପନିବେଶ ସ୍ଥାପନ ପାଇଁ ଧୀରେ ଧୀରେ ଭାରତରେ ପହଞ୍ଚିଥିଲେ ଏବଂ ସେମାନଙ୍କ ମଧ୍ୟରେ ଉପନିବେଶ ପାଇଁ ପ୍ରତିଦ୍ୱନ୍ଦିତା ମଧ୍ୟ ଚାଲିଥିଲା ଏବଂ ସେମାନେ ନିଜ ମଧ୍ୟରେ କଳହରେ ଲିପ୍ତ ରହିଲେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ସମସ୍ତଙ୍କୁ ପରାସ୍ତ କରି ଭାରତରେ ତା'ର ଶାସନ ଜାରି ରଖିପାରିଥିଲା। 1857 ମସିହା ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା, କିନ୍ତୁ ତାପରେ ପରେ ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ ଭାରତରେ ଦେଶାତ୍ମବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଓ ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। 1857 ମସିହାରେ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାରେ ପଲାସି ଯୁଦ୍ଧରେ ବଙ୍ଗଳାର ନବାବ ସିରାଜଉଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତ ପ୍ରାୟ 190 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କ ଶାସନରେ ରହିଯାଇଥିଲା। 1757 ବିଦ୍ରୋହ। 1757 ବିଦ୍ରୋହ ଏହାକୁ ଆମେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମଧ୍ୟ କହିଥାଉ। 1757 ମସିହା ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସି ନାମକ ସ୍ଥାନରେ ଏକ ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାର ନବାବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ ପଲାସି ଯୁଦ୍ଧ ବୋଲି କୁହାଯାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ଯୁଦ୍ଧରେ ଇଂରେଜମାନେ ବିଜୟ ଭାରତରେ ଇଂରେଜ ଶାସନ ଭିତ୍ତି ସ୍ଥାପନ କରିଥିଲେ। ତାହେଲେ ପଲାସି ଯୁଦ୍ଧ ହିଁ ଇଂରେଜମାନଙ୍କୁ ଭାରତରେ ଶାସନ ପ୍ରତିଷ୍ଠା ପାଇଁ ସୁଯୋଗ ଦେଇଥିଲା। ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ଭାରତ ଅଧିକାର କରିସାରିଲା ପରେ ଇଂରେଜମାନଙ୍କର ନଜର ଚୀନ ଉପରେ ପଡ଼ିଲା। ଇଂରେଜମାନେ କିସ କଲେ ନା ଚୀନରୁ ଚା ଆଉ ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଫଳରେ 1839 ମସିହାରେ ଇଂଲଣ୍ଡ ଚୀନ ବିରୁଦ୍ଧରେ ଯୁଦ୍ଧ କଲା ଏବଂ ତାକୁ ଅକଳେଶରେ ପରାସ୍ତ କଲା। ଏହି ଯୁଦ୍ଧକୁ ଅଫିମ ଯୁଦ୍ଧ କୁହାଯାଏ। ଇଂରେଜମାନେ ଚୀନବାଲାଙ୍କୁ ଅଫିମ ପ୍ରଥମେ ତ ଫ୍ରିରେ ଦେଲେ, ଯାହାଫଳରେ ସେମାନେ ଅଫିମ ଖାଇବା ଦ୍ୱାରା ଧୀରେ ଧୀରେ ନିଶାଗ୍ରସ୍ତ ହୋଇଗଲେ ଏବଂ ଶେଷରେ ବ୍ରିଟିଶମାନେ ତାଙ୍କୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରିଥିଲେ। ଇଂରେଜ ବ୍ୟବସାୟୀମାନଙ୍କ ପାଇଁ ଦୁଇଟି ପରବର୍ତ୍ତୀ 5ଟି ବନ୍ଦର ଖୋଲିଲା ଏବଂ ହଂକଂ ଦ୍ୱୀପ ଇଂଲଣ୍ଡକୁ ହସ୍ତାନ୍ତର କରାଗଲା। ଚୀନର ବିଭାଜନ। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଏଥିରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଏବଂ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସବୁ ସମର୍ପଣ କରିବା ସହ $150 ଲକ୍ଷ କ୍ଷତିପୂରଣ ଦେବାକୁ ବି ବାଧ୍ୟ ହେଲା। ଏହି କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରି ଜାର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ବାଣ୍ଟି ନେଇଥିଲେ। ଜାର୍ମାନୀ କିଆଚାଉ ଉପସାଗର ଓ ସାଣ୍ଟୁଆଙ୍ଗ ଓ ହ୍ୱାଙ୍ଗ ହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ପାଇଥିଲା। ରୁଷିଆ
ମାଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଲା। ଫ୍ରାନ୍ସ କ୍ୱାଙ୍ଗଚାଉ ଉପସାଗର ଓ ଚୀନର 3ଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ପାଇଥିଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାର ପ୍ରଭାବ ବ୍ୟତୀତ ୱେଇ ଲାଭ କରିଥିଲା। ଚୀନର ଏହି ବିଭାଜନକୁ ଚୀନ ତରଭୁଜର କର୍ତ୍ତନ ଭାବେ ବର୍ଣ୍ଣନା କରାଯାଇଛି। ଆଜି ପାଇଁ ଏତିକି, ଧନ୍ୟବାଦ।